ଗୋଟିଏ ଦୁଷ୍ଟ ରାଜା ଥିଲା। ଆଉ ସେ ପ୍ରଜାମାନଙ୍କୁ ଡାକି ଆଦେଶ ଦେଲା, ମୋର କିଛି ପ୍ରଶ୍ନର ଉତ୍ତର ଦିଅ, ନହେଲେ ମୁଁ ସମସ୍ତ ମନ୍ଦିର ଗୁଡ଼ିକୁ ଭାଙ୍ଗିଦେବି। ତାହାର ଏପରି ସ୍ୱଭାବ ଦେଖି ଲୋକମାନେ ପଚାରିଲେ, ରାଜା କୁହନ୍ତୁ ପ୍ରଶ୍ନ କ'ଣ? ରାଜା ପ୍ରଥମ ପ୍ରଶ୍ନ କହିଲେ, ଯଦି ଭଗବାନ ଅଛନ୍ତି ତାହେଲେ ସେ ଦେଖା ଦେଉନାହାନ୍ତି କ'ଣ ପାଇଁ? ତାପରେ ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ ଭଗବାନ କ'ଣ ଦେଖୁଛନ୍ତି? ତାପରେ ତୃତୀୟ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଭଗବାନ କ'ଣ କରୁଛନ୍ତି? ମୋର ତୃତୀୟ ପ୍ରଶ୍ନ ଏହା ଥିଲା। ଯିଏ ମୋର ଏହି ତିନୋଟି ପ୍ରଶ୍ନର ଉତ୍ତର ଦେବ, ତାହେଲେ ମୁଁ ମନ୍ଦିର ଗୁଡ଼ିକୁ ରଖିବି, ନହେଲେ ସବୁ ଭାଙ୍ଗି ରୁଚିଦେବି ଆଉ ଖାଲି ମଧ୍ୟ କରିଦେବି। ତାପରେ ସମସ୍ତ ନଗରୀରେ ହାହାକାର ପଡ଼ିଗଲା। ବହୁତ ପଣ୍ଡିତ ବିଦ୍ୱାନମାନେ ଆସି ରାଜଦରବାରରେ ହାଜର ହେଲେ। ଲୋକମାନେ ସମସ୍ତ ନିଜର ମତାମତ ହିସାବରେ ମତ ରଖିଲେ, ହେଲେ ରାଜାଙ୍କୁ କୌଣସି ଉତ୍ତର ଠିକ୍ ଲାଗିଲାନି। ସେ ଏତେ ଦୁଷ୍ଟ ଥିଲେ ଯେ ସେ କାହାରି କଥାକୁ ମାନିବାକୁ ରାଜି ନଥିଲେ। ସେ ସମସ୍ତ ପଣ୍ଡିତ ବିଦ୍ୱାନମାନେ ସମସ୍ତେ ତାଙ୍କୁ ବୁଝାଇଲେ, ହେଲେ ସେ ରାଜା କୌଣସି ଉତ୍ତର ଗ୍ରହଣ କଲେ ନାହିଁ। ହେଲେ ରାଜା ଯାହା ଉତ୍ତର ଚାହୁଁଥିଲେ ତାହା ତାଙ୍କୁ ମିଳିଲା ନାହିଁ। ତେଣୁକରି ରାଜା ଆଦେଶ ଦେଇଦେଲେ ଯେ ଗତକାଲି ସବୁ ମନ୍ଦିର ଭାଙ୍ଗିଦିଅ। ତାପରେ ସବୁ ଭକ୍ତ କାନ୍ଦିବାକୁ ଲାଗିଲେ, ଚିନ୍ତାରେ ପଡ଼ିଗଲେ। ଆଉ ଗୋଟିଏ ବୁଢ଼ା ମଣିଷ ଥିଲା, ସେ ବହୁତ କାନ୍ଦୁଥିଲା ଆଉ ମନ ଦୁଃଖ କରୁଥିଲା। ତାପରେ ତାର ଛୋଟ ଝିଅ ପଚାରିଲା, ପିତାଶ୍ରୀ କ'ଣ ପାଇଁ କାନ୍ଦୁଛ? ପିତା କହିଲା, ଆମ ରାଜ୍ୟର ରାଜା ବହୁତ ଦୁଷ୍ଟ। ସେ ପ୍ରଶ୍ନ ପଚାରୁଛି ଆଉ ଆମେ ଉତ୍ତର ବି ଦେଉଛୁ, ହେଲେ ସେ ବୁଝିବାକୁ ନାରାଜ। ତାପରେ ତାର ଛୋଟ ଝିଅଟି ପଚାରିଲା, କ'ଣ ପ୍ରଶ୍ନ ଥିଲା ବାପା କୁହ? ତାପରେ ତା ବାପା ପାଖରୁ ପ୍ରଶ୍ନ ଶୁଣି କହିଲା, ମୁଁ ଏବେ ଯାଉଛି ଆଉ ପ୍ରଶ୍ନର ଉତ୍ତର ଦେଇକି ଆସୁଛି। ତାପରେ ଝିଅଟି ଚାଲିଲା ରାଜାଙ୍କ ପାଖକୁ ଆଉ ରାଜଦରବାରରେ ପହଞ୍ଚି କହିଲା, ରାଜାଙ୍କର ଜୟ ହେଉ। ଆଉ ରାଜା ମଧ୍ୟ ତାର ପ୍ରଶ୍ନ ଶୁଣିବାକୁ ଆଦେଶ ଦେଇଦେଲେ। ଆଉ ଆଜି ମଧ୍ୟ ମଉକା ଥିଲା ପ୍ରଶ୍ନର ଉତ୍ତର ଦେବାକୁ। ତେଣୁ କରିକି ଝିଅଟି ରାଜାଙ୍କୁ ପଚାରିଲା। ଆଉ ରାଜାଙ୍କର ପ୍ରଶ୍ନରେ ଝିଅଟି ଉତ୍ତର ଶୁଣିବା ପାଇଁ ସବୁ ପ୍ରଜାମାନେ, ପଣ୍ଡିତମାନେ, ଜଣା ନାହିଁ କେତେ କେତେ ଜଣ ସବୁ ବିଦ୍ୱାନମାନେ ଆସିଥିଲେ ଶୁଣିବାକୁ। ତାପରେ ରାଜା କହିଲେ, ତୁମେ କ'ଣ ଉତ୍ତର ଦେଇପାରିବ ଏତେ ଛୋଟ ପିଲା ହୋଇ? ତମେ ତ ବେଶୀ ପଢ଼ା ଲେଖା ନୁହଁ, ବଡ଼ ବି ହେଇନ, ତମେ କ'ଣ ଉତ୍ତର ଦେଇପାରିବ? ତାପରେ ଝିଅଟି କହିଲା, ମୋ ପଢ଼ା ଲେଖା ବଡ଼ପଣ ଛାଡ଼, ଆପଣ କ୍ୱେଶ୍ଚନ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ ମୋତେ। ତାପରେ ଏହା ଶୁଣି ରାଜା ପ୍ରଥମ ପ୍ରଶ୍ନ ପଚାରିଲେ, ତାହେଲେ କୁହ, ଯଦି ଭଗବାନ ଅଛନ୍ତି ତାହେଲେ ଦେଖା ଦେଉନାହାନ୍ତି କ'ଣ ପାଇଁ? ତାପରେ ଝିଅଟି କହିଲା, ଆଚ୍ଛା ରାଜା, ମୋତେ ଗୋଟେ ଗ୍ଲାସ୍ କ୍ଷୀର ଦେଲ, ଆଗେ କ୍ଷୀର ପିଇବି, ତାପରେ ମୁଁ ତମ ପ୍ରଶ୍ନର ଉତ୍ତର ଦେବି। ତାପରେ ରାଜା ଗୋଟିଏ ବଡ଼ କଟୁରୀରେ କ୍ଷୀର ଆଣି ଝିଅଟିକୁ ଦେଇଦେଲେ। ଆଉ ଝିଅଟି କଟୁରୀ ଧରି ରାଜାଙ୍କୁ କହିଲା, ରାଜା ଆପଣ ଏ କଟୁରୀରେ କ'ଣ ଦେଖୁଛନ୍ତି? କହିଲେ, କୁହ, ଆପଣଙ୍କୁ ଏଇ କଟୁରୀରେ କ'ଣ ଦେଖାଯାଉଛି? ରାଜା କୁହ। ତାପରେ ରାଜା କହିଲେ, ଏ କଟୁରୀରେ ତ କ୍ଷୀର ହିଁ ଅଛି। ସମସ୍ତେ ଦେଖ ତ, କ୍ଷୀର ଛଡ଼ା ଆଉ କିଛି ଅନ୍ୟ କିଛି ଅଛି କି? ନାଇଁ, କେବଳ କ୍ଷୀର ହିଁ ଅଛି। ତାପରେ ଝିଅଟି ବହୁତ ସୁନ୍ଦର ଭାବରେ ରାଜାଙ୍କୁ ବୁଝେଇ କହିଲା, ରାଜା ଦେଖନ୍ତୁ, କିଛି ମିଶ୍ରି ନିଅନ୍ତୁ। ଆଉ ମିଶ୍ରିକୁ ଦେଖି ଆପଣ କହିପାରିବେ କି ମିଶ୍ରିଟା ମିଠା କି ପିତା ଲାଗିବ? ଯେମିତି ମିଶ୍ରିକୁ ଆମେ ଚାଖିଲେ ମିଠା ଲାଗେ, ଠିକ୍ ସେହିପରି ଭଗବାନଙ୍କୁ ଭକ୍ତି ଦ୍ୱାରା ହିଁ ଆମେ ପାଇପାରିବା ବା ଅନୁଭବ କରିପାରିବା। ଯେମିତି କ୍ଷୀରକୁ ବସେଇ ଦହି ପକାଇ ଲହୁଣୀ ବାହାର କରନ୍ତି, ଠିକ୍ ସେମିତି ଭଗବାନଙ୍କୁ ଏମିତି ଭକ୍ତି ଦ୍ୱାରା ଆମେ ପାଇପାରିବା। ତାହାର ଏହି ଉତ୍ତରରେ ରାଜା ମଧ୍ୟ ଖୁସି ହେଲେ। ତାପରେ ରାଜା ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଲେ, କୁହ ତ, ଭଗବାନ ବର୍ତ୍ତମାନ କ'ଣ ଦେଖୁଛନ୍ତି ବା କେଉଁ ଆଡ଼କୁ ଦେଖୁଛନ୍ତି? ତାପରେ ଝିଅଟି କହିଲା, ରାଜା ଗୋଟିଏ ଦୀପ ଆଣ, ଗୋଟିଏ ଦୀପ ଜଳାଅ।
ଗୋଟେ ଦୀପ ଆଣିକି ଜଳାଗଲା। ତାପରେ ସେ ରାଜାଙ୍କୁ ପଚାରିଲା, ରାଜା କୁହ ଏ ଦୀପର ଜ୍ୟୋତିଟି କୋଉ ଆଡ଼କୁ ଦେଖାଯାଉଛି? ରାଜା କହିଲେ, ଦୀପର ଜ୍ୟୋତି ତ ଚାରିଆଡ଼କୁ ଦେଖାଯାଉଛି। ତାପରେ ଝିଅଟି କହିଲା, ଠିକ୍ ସେମିତି ଭଗବାନ ଚାରିପଟେ ଥାଆନ୍ତି, ସବୁଆଡ଼େ ସେ ଦେଖନ୍ତି। ଭଗବାନ ଆମକୁ ସବୁଆଡ଼ୁ ହିଁ ଦେଖୁଛନ୍ତି। ତାପରେ ରାଜା ତୃତୀୟ ପ୍ରଶ୍ନ ପଚାରିଲେ, ଭଗବାନ ବର୍ତ୍ତମାନ କ'ଣ କରୁଛନ୍ତି? ତାପରେ ଝିଅଟି କହିଲା, ରାଜା ବର୍ତ୍ତମାନ ଭଗବାନ କ'ଣ କରୁଛନ୍ତି ମୁଁ କହିବା ଆଗରୁ ମୋର ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତାପରେ ଝିଅଟି କହିଲା, ଆଚ୍ଛା ରାଜା କହିଲ, ପ୍ରଶ୍ନ କଲାବାଲା ବଡ଼ ନା ପ୍ରଶ୍ନର ଉତ୍ତର ଦେଲାବାଲା ବଡ଼? ତାପରେ ରାଜା କହିଲେ, ଯିଏ ଉତ୍ତର ଦିଏ ସିଏ ହେଉଛି ବଡ଼। ତାପରେ ଝିଅଟି କହିଲା, ଯଦି ମୁଁ ଉତ୍ତର ଦେଉଛି ବଡ଼, ତାହେଲେ ମୁଁ ସିଂହାସନରେ ବସିବା ଉଚିତ ନା ଏମିତି କର୍ମଚାରୀ ଭାବରେ ଛିଡ଼ା ହେବା ଉଚିତ? ତାପରେ ରାଜା କହିଲେ, ନାଇଁ ସିଂହାସନରେ ବସିବା ଉଚିତ। ତାପରେ ଝିଅଟିକୁ ସିଂହାସନରେ ବସେଇ ଦେଲେ। ତାପରେ ରାଜା ପଚାରିଲେ, ଏବେ ତ କହ ଭଗବାନ ବର୍ତ୍ତମାନ କ'ଣ କରୁଛନ୍ତି? ତାପରେ ଝିଅଟି କହିଲା, ଆଚ୍ଛା ମୋତେ ଆଉ ଗୋଟେ କଥା କୁହ, ଯଦି ମୁଁ ବଡ଼ ତାହେଲେ ମୁକୁଟଟା ମୁଁ ପିନ୍ଧିବା ଉଚିତ ନା ତମେ ଗୋଟେ କର୍ମଚାରୀ ହେଇକି ଠିଆ ହେଇକି ପିନ୍ଧିବା ଉଚିତ? ରାଜା କହିଲେ, ନାଇଁ ନାଇଁ, ତମେ ଯେହେତୁ ରାଜଗାଦିରେ ବସିଛ ତ ମୁକୁଟଟା ବି ତମେ ପିନ୍ଧିବା ଅଧିକାର ଅଛି। ତାପରେ ରାଜା ପଚାରିଲେ, ଆରେ ଏବେ ତ କୁହ ଭଗବାନ କ'ଣ କରୁଛନ୍ତି? ତାପରେ ଝିଅଟି ହସି ଦେଇ କହିଲା, ଭଗବାନ ବର୍ତ୍ତମାନ ଏଇଆ ହିଁ କରୁଛନ୍ତି। ମୋ ଭଳି ଜଣେ ଗରିବକୁ ରାଜସିଂହାସନରେ ବସାଉଛନ୍ତି ଆଉ ରାଜସିଂହାସନରେ ବସିଥିବା ପଦବୀଙ୍କୁ ତଳେ ବା ନିଚ ସ୍ଥାନରେ ବସାଉଛନ୍ତି। ମୋ କହିବା କଥା ହେଲା, ଭଗବାନ ଧନୀକୁ ଗରିବ ଆଉ ଗରିବକୁ ଧନୀ ରଙ୍ଗ ବଦଳିଲା ଭଳି ଏ ସଂସାରକୁ ଠିକ୍ ଚଳାଉଛନ୍ତି। ଏହା ଶୁଣି ରାଜା ମଧ୍ୟ ସନ୍ତୁଷ୍ଟ ହେଲେ।